ସବୁବେଳେ ଭଲ ଗେଟଅପ୍ରେ ରହିବାକୁ ଆମ ସମସ୍ତଙ୍କୁ ବହୁତ ପସନ୍ଦ। ଭଲ ଡ୍ରେସ୍, ଷ୍ଟାଇଲିଶ୍ ସୁଜ୍ ଆଉ କଷ୍ଟଲି ୱାଚ୍, ଏସବୁ ତ ଆମ ପାଖରେ ରହିବା ନିହାତି ଦରକାର, ନହେଲେ ଆମେ ଭଲ କେମିତି ଦେଖାଯିବା ଯେ। ଆଉ ସବୁଠାରୁ ବଡ଼ କଥା ହେଲା, ସେ ଡ୍ରେସ୍ ହେଉ କି ସୁଜ୍, ବ୍ରାଣ୍ଡେଡ଼୍ ହେବା ତ ନିହାତି ଦରକାର, କାହିଁକିନା ଆମ ଥିଙ୍କିଂ ୱାଇଜ୍ ସବୁ ବ୍ରାଣ୍ଡେଡ଼୍ ଜିନିଷ ଭଲ ହୋଇଥାଏ। ସପିଂ କଲାବେଳେ ଆମେ ଏମିତି ବହୁ ଜିନିଷ ଦେଖୁ ଯେଉଁଟାକି ବହୁତ ସୁନ୍ଦର ହୋଇଥାଏ, ଆମ ଉପରେ ସୁଟ୍ ବି କରେ, କିନ୍ତୁ ଆମେ ସେଇଟା ଆଣୁନା, କାହିଁକିନା ସେଇଟା ବ୍ରାଣ୍ଡେଡ଼୍ ହୋଇନଥାଏ। ଆଉ ଗୋଟେ ଗୋଟେ ଜିନିଷ ଆମ ଉପରେ ଟୋଟାଲି ସୁଟ୍ କରେନି, ଆମକୁ ଭଲ ବି ଦେଖାଯାଏନି, କିନ୍ତୁ ଆମେ ସେଇଟା ଆଣୁ, କାହିଁକିନା ଆମେ ଜାଣିଛୁ ସେଇଟା ବ୍ରାଣ୍ଡ, ଆଉ ବ୍ରାଣ୍ଡ ମାନେ ତ ନିଶ୍ଚୟ ଭଲ ହୋଇଥିବ। ଆଜିକାଲିର ଟିନେଜ୍ ପିଲାମାନେ ଏଇ ବ୍ରାଣ୍ଡେଡ଼୍ କ୍ରେଜ୍ରେ ନିଜ ଆଟାୟାର ଉପରେ ନିଜ ବାପା ମାଆଙ୍କ ସାମର୍ଥ୍ୟଠାରୁ ବି ଅଧିକ ଖର୍ଚ୍ଚ କରୁଛନ୍ତି, କାହିଁକିନା ଆମମାନଙ୍କ ମନରେ ଗୋଟେ ବହୁତ ବଡ଼ ମିସ୍କନସେପ୍ସନ୍ ଅଛି କି ଯାହା ପାଖରେ ସବୁକିଛି ବ୍ରାଣ୍ଡେଡ଼୍ ଥାଏ ସେ ବହୁତ ଧନୀ ହୋଇଥାଏ ଆଉ ବହୁତ ଭଲ ବି ଦେଖାଯାଏ। କିନ୍ତୁ ଏଇଟା ଭୁଲ, ସବୁ ବ୍ରାଣ୍ଡେଡ଼୍ ଥିଙ୍ଗସ୍ ଭଲ ହୋଇନଥାଏ। ଡ୍ରେସ୍, ସୁଜ୍ ଆମେ କ'ଣ ପାଇଁ ପିନ୍ଧୁ? ଭଲ ଦେଖାଯିବା ପାଇଁ ନା, ଆଉ କମ୍ଫର୍ଟ ଫିଲ୍ କରିବା ପାଇଁ। ସୋ ବ୍ରାଣ୍ଡେଡ଼୍ ହେଉ କି ନନ୍ ବ୍ରାଣ୍ଡେଡ଼୍, ଜିନିଷ ଏମିତି ହେବା ଦରକାର ଯେଉଁଟାକୁ ପିନ୍ଧିଲେ କି ଲଗେଇଲେ ଆମେ ଭଲ ଦେଖାଯାଉଥିବା ଆଉ କମ୍ଫର୍ଟ ଫିଲ୍ କରୁଥିବା। ଆଉ ସବୁଠାରୁ ବଡ଼ କଥା ହେଲା, ଆମ ବଜେଟ୍ ଫ୍ରେଣ୍ଡଲି ହୋଇଥିବ। ସୋ ନେକ୍ସଟ ଟାଇମ୍ ସପିଂ କରିବା ପୂର୍ବରୁ ବ୍ରାଣ୍ଡେଡ଼୍ ନନ୍ ବ୍ରାଣ୍ଡେଡ଼୍ କନ୍ସେପ୍ଟ ଛାଡ଼ି ସେମିତି ଜିନିଷ କିଣନ୍ତୁ ଯେଉଁଥିରେ ଆପଣ ଭଲ ଦେଖାଯିବେ ଆଉ ଆପଣ କମ୍ଫର୍ଟ ଫିଲ୍ କରୁଥିବେ।